କେତେ ଦିନରୁ ଆମ ଘରେ ବନ୍ଧା ହେଲେଣି, ତାଙ୍କୁ କେତେ କଷ୍ଟ ହେଉଥିବ, ସେମାନେ ବି ଦୁଃଖ ପାଉଥିବେ। ମୁଁ ବି ଯଦି ଏମିତି କେଉଁଠି ବନ୍ଧା ହେଇଥାନ୍ତି, ତାହେଲେ ମୁଁ ବି ତ କଷ୍ଟ ପାଇଥାନ୍ତି। ମୁଁ ଯାଉଛି, ଆଜି ଏମାନଙ୍କୁ ମୁକୁଳେଇ ଦେବି। ଓହୋ, କି ଶାନ୍ତି! ସେମାନେ କେତେ ମନ ଆନନ୍ଦରେ ଉଡ଼ି ଯାଉଛନ୍ତି। ସେମାନେ କୋଉଠି କେଜାଣି ଲୁଚିଗଲେ, କିଛି କୁଆଡ଼େ ଦେଖା ହଉନାହାନ୍ତି। କୋଉଠି କେଜାଣି ଲୁଚିଗଲେ। ସେମାନେ ନିଜ ସାଥୀମାନଙ୍କ ସହିତ ଏବେ ଗଛ ଡାଳରେ ଗୀତ ଗାଉଥିବେ। ତ ମୁଁ ଯାଉଛି, ଏ କଥାଟା ମାଆକୁ କହିଦେବି। ମା, ମା, ଜାଣିଛ, ମୁଁ ଆଜି ତମେ ଯୋଉ ଶୁଆଶାରୀ ଦିଟାକୁ ଏତେ ଦିନରୁ ପାଳିଥିଲ, ମୁଁ ଆଜି ସେମାନଙ୍କୁ ମୁକୁଳେଇ ଦେଲି। କାରଣ ମୁଁ ଭାବିଲି, ସେମାନେ କେତେ ଦିନରୁ ଆମ ଘରେ ବନ୍ଧା ହେଲେଣି, ସେମାନେ ବି କଷ୍ଟ ପାଉଥିବେ। ମୁଁ ସେଇଥିପାଇଁ ତାଙ୍କୁ ମୁକୁଳେଇ ଦେଲି। ସେମାନେ ପୁରା ମନ ଆନନ୍ଦରେ ଉଡ଼ି ଉଡ଼ି ଗହନ ବନକୁ ଚାଲିଗଲେ। କୋଉ ନୀରରେ ଯାଇ ଲୁଚିଗଲେ, କିଛି ଦେଖା ହଉନି। ମା, ମୁଁ କଣ ଏହା କରି ଭଲ କରିନି? ହଁ, ତୁ ଭଲ କାମ କରିଛୁ। ସେ ଶୁଆଶାରୀ ଦି ଜଣ କେତେ ଦିନରୁ ରହିକି କଷ୍ଟ ପାଉଛନ୍ତି, ଆମ ଘରେ ରହିକି କଷ୍ଟ ପାଉଛନ୍ତି। ସେମାନେ ଆଜି ଉଡ଼ି ଯାଇକି କେତେ ଭଲ କରିଛୁ। ସେ ତୁ ସେମାନଙ୍କୁ ଉଡ଼େଇ ଦେଇ ଭଲ କାମ କରିଛୁ ଆଜି। ମା, ମା, ମୋର କାଇଁ ଇଚ୍ଛା ହଉଛି ଟିକେ ପଦାରେ ବୁଲି ଆସିବାକୁ। ଆଚ୍ଛା, ଏତେ ଶୀତରେ କେମିତି ଯିବୁ? ନେ, ଏଇଟାକୁ ଘୋଡ଼ାଇ କରି ଯା। ଯା ଏବେ, ଅଧିକ ଦୂର ଯିବୁ ନାହିଁ। ପାଖରୁ ସାଙ୍ଗେ ସାଙ୍ଗେ ଆସିବୁ ତ, ଖାଇବୁ ଏଇ ସାଙ୍ଗେ ସାଙ୍ଗେ। ଜଲ୍ଦି ଆସିବୁ, ଯା, ଦୂରକୁ ଯିବୁନି। ଆରେ, ଏ ମଉସା କିଏ? ଆରେ, ଇଏ ତ, ଆରେ, ଇଏ ତ ଫୁଙ୍ଗୁଳା ହେଇଛନ୍ତି। ତାଙ୍କ ଦେହ ଥୁରୁ ଥୁରୁ ହଉଛି, ବାଳ ଫୁରୁ ଫୁରୁ। ଏଇ ମାଘ ମାସର ବାଘ ଭଳି ଶୀତରେ ସେ ଥୁରୁ ଥୁରୁ ହଉଛନ୍ତି। ଯାଉଛି, ମୋର ଏଇ କମଳା ରଙ୍ଗର ଶାଲ୍ଟି ତାଙ୍କୁ ଘୋଡ଼ାଇ ଦେବି। ବୁଢ଼ା ମଉସା, ବୁଢ଼ା ମଉସା! ଯେ, କ'ଣ ହେଲା? ତମେ ଏଇ ଶୀତରେ କେତେ କଷ୍ଟ ପାଉଛ। ନିଅ, ଏଇ ଶାଲ୍ଟି ଘୋଡ଼େଇ ହେବ। ଯିଏକି ଭଲରେ, ଭଗବାନ ତୋର ମଙ୍ଗଳ କରନ୍ତୁ। ଏବେ ମଉସା, ତମକୁ ଏଇଥିରେ ଆରାମ ଲାଗିଲା ତ? ହଁ। ମୁଁ ଯାଉଛି, ମାଆକୁ କହିଦେବି। କେତେ ଶାନ୍ତି ସେ ବୁଢ଼ା ପାଇଲେ। ଏ ବର୍ଷ ସେ ଶୀତରୁ ଥରିଯିବେ। ମୁଁ ଯାଉଛି, ଏ କଥାଟା ମାଆକୁ କହିଦେବି। ମା, ମା, ଜାଣିଛ, ମୁଁ ଆଜି ଗୋଟେ କାମ କରିଛି। ଆରେ, ତୁ ସେ କାମ ପାଇଁ ପୂର୍ବରୁ କ'ଣ ଲେଖୁଛୁ? ତ ଶାଲ୍ଟା କୁଆଡ଼େ ଗଲା? ମୋ ଶାଲ୍ଟା? ଆମେ ସବୁ ସେଇ କଥା ହିଁ କହୁଛି। ମୁଁ ଆଜି ବୁଲିବାକୁ ଯାଇଥିଲି। ବୁଲୁ ବୁଲୁ ଦେଖିଲି ଜଣେ ବୁଢ଼ା ବାଟରେ ଯାଉଥିଲେ। ସେ ଫୁଙ୍ଗୁଳା ହୋଇଥିଲେ। ତାଙ୍କ ଦେହ ମାଘ ମାସର ବାଘ ଭଳି ଶୀତରେ ଥୁରୁ ଥୁରୁ ହଉଥିଲା, ବାଳ ଭୁରୁ ଭୁରୁ ହଉଥିଲେ। ତାଙ୍କୁ ଦେଖି ମୋ ମନ ତରଳି ଗଲା। ସେଇଥିପାଇଁ ମୁଁ ମୋ କମଳା ରଙ୍ଗର ଶାଲ୍ଟିକୁ ତାଙ୍କୁ ଘୋଡ଼ାଇ ଦେଲି ଏବଂ ସେ ସେଇ କମଳା ରଙ୍ଗର ଶାଲ୍ଟି ଘୋଡ଼ାଇ ହୋଇ ଆରାମରେ ସେ ଚାଲିପାରିଲେ, ଯାଇପାରିଲେ। ମା, ମୁଁ କ'ଣ ଏହା କରି ଭଲ କରିନି? ହଁ, ତୁ ଭଲ କାମ କରିଛୁ। ସେଦିନ ବି ସେୟା, ଠିକ୍ ସେୟା କରିଥିଲୁ। ସେ ଶୁଆଶାରୀ ଦିଟା ଆମ ଘରେ କେତେ ଦିନ ଧରି ବନ୍ଦୀ ହୋଇ ରହିଲେଣି, ତୁ ସେମାନଙ୍କୁ ଉଡ଼େଇ ଦେଇଥିଲୁ। ତୁ ଭଲ କାମ କରୁଛୁ। ମୋର ତୋ ଉପରେ ଭାରି ବିଶ୍ୱାସ। ତୁ ବଡ଼ ହେଲେ ଭଲ କାମ ହିଁ କରିବୁ। ଧନ୍ୟବାଦ ମା। ହଉ।